ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା ମହାପାତ୍ର, ବରିଷ୍ଠ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଆପଣମାନଙ୍କ ପାଇଁ ଏକ କବିତା ଉପସ୍ଥାପନ କରିବାକୁ ଯାଉଅଛି। କବିତାଟିର ଶୀର୍ଷକ ହେଉଛି ପୂଜା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ପଠନ କରିବା। ପୂଜା। ସୋମବାର ଶିବଙ୍କର ଦିନ, ମନ୍ଦିରରେ ବୋଲାଯାଏ ଶିବଙ୍କ ଭଜନ। ମଙ୍ଗଳରେ ମଙ୍ଗଳାଙ୍କ ଦିନ, ମଙ୍ଗଳା ମନ୍ଦିର ଯାଇ କରନ୍ତି କୀର୍ତ୍ତନ। ବୁଧବାରେ ବୁଧଙ୍କର ଓଷା, ବୁଧଙ୍କୁ ସନ୍ତୁଷ୍ଟ କରି ହୁଅନ୍ତି ପଣ୍ଡିତା। ଗୁରୁବାରେ ଲକ୍ଷ୍ମୀଙ୍କର ପୂଜା, ଶଙ୍ଖ ହୁଳହୁଳି ସଙ୍ଗେ ବାଜୁଥାଏ ବାଜା। ଶୁକ୍ରବାରେ ପୂଜା ହୁଏ ବୃହସ୍ପତିଙ୍କର, ସେଥିପାଇଁ ଫଳପୁଷ୍ପ ହୁଏ ଦରକାର। ଶନିବାରେ ଉପବାସ କରୁ ଶନି ପାଇଁ, ଆମିଷ ଭକ୍ଷଣ ବନ୍ଦ ହୁଏ ତାଙ୍କ ପାଇଁ। ରବିବାରେ ସୂର୍ଯ୍ୟ ପୂଜା କରନ୍ତି ସରବେ, ଭୋଗବାଢ଼ି ଅଗଣାରେ ବସନ୍ତି ନୀରବେ। ସାତ ଦିନେ ସାତ ପୂଜା ଯେ ଲୋକ କରଇ, ମୋକ୍ଷ ହୁଏ ତା ଜୀବନ ବୈକୁଣ୍ଠେ ବୁଲଇ। ଏହା ଥିଲା ପୂଜା କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଧନ୍ୟବାଦ।